କଥା ଓ କବିତା ଆସରରେ ନୂଆଖାଇ ଭେଟଘାଟ। କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର ସ୍ଥିତ ଯୁଗଯାତ୍ରୀ ସାହିତ୍ୟ ସଂସଦର ସଭାଗୃହରେ କଥା ଓ କବିତା ଆସର ମଧ୍ୟରେ ନୂଆଖାଇ ଭେଟଘାଟ ପାଳିତ ହୋଇଛି। ଯୁଗଯାତ୍ରୀ ସାହିତ୍ୟ ସଂସଦ ଓ କଳାହାଣ୍ଡି ଯୁବ ଲେଖକ ସମାବେଶର ମିଳିତ କାର୍ଯ୍ୟକ୍ରମରେ ଅତିଥିମାନେ ଯୋଗଦେଇ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇର ମହାନତା ଓ ଏକତାର ମନ୍ତ୍ର ସାହିତ୍ୟ ଉପରେ ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି ଭାବେ ମଦନପୁର ରାମପୁର ତହସିଲଦାର ସୟଦ ଇସାକ ମଦିନା, ହରଗୌରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ସୁବୋଧ କୁମାର ଶତପଥୀ ମୁଖ୍ୟ ବକ୍ତା ରୂପେ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଯୁଗଯାତ୍ରୀର ସଭାପତି ପଦ୍ମଲୋଚନ ମିଶ୍ର। ସମ୍ପାଦକ ହେମନ୍ତ ସାହୁ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। କଳାହାଣ୍ଡି ଯୁବ ଲେଖକ ସମାବେଶର ଆବାହକ ସୁଧୀର କୁମାର ଧଙ୍ଗଡ଼ାମାଝି ଯୁବ ଲେଖକ ସମାବେଶର କାର୍ଯ୍ୟକ୍ରମ ସୂଚନା ରଖିଥିଲେ। ବିଭିନ୍ନ ସ୍ଥାନରୁ ଆସିଥିବା କବି ଲେଖକଙ୍କ ଦ୍ୱାରା କଥା ଓ କବିତା ଆସର ଜମିଥିଲା ଓ ସମସ୍ତେ ନୂଆଖାଇ ଭେଟର ଆନନ୍ଦ ନେଇଥିଲେ। ନର୍ଲାରୁ ପ୍ରଦୀପ ଗୌଡ଼, ଓଡ଼ିଶା ପ୍ରାଇମ୍ ଟିଭି।